ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Mamali knowledge ହବ୍ରେ। ଆସନ୍ତୁ, ଆଜିର 10ଟି ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଆପଣ କେତୋଟି ସଠିକ୍ ଉତ୍ତର ଦେଇପାରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମହାଭାରତ କେଉଁ ଋଷି ଲେଖିଥିଲେ? Option A Valmiki, option B Vyasadeva, option C Agastya, option D Vashishtha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାସଦେବ। ମହାଭାରତ ବ୍ୟାସଦେବ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ମୋଟ କେତୋଟି ପର୍ବ ଅଛି? ଅପସନ୍ ଏ 12, ଅପସନ୍ ବି 16, ଅପସନ୍ ସି 18, ଅପସନ୍ ଡି 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18। ମହାଭାରତରେ ମୋଟ 18ଟି ପର୍ବ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧ କେତେ ଦିନ ଚାଲିଥିଲା? ଅପସନ୍ ଏ 10, ଅପସନ୍ ବି 14, ଅପସନ୍ ସି 18, ଅପସନ୍ ଡି 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18। କୁରୁକ୍ଷେତ୍ର ଯୁଦ୍ଧ 18 ଦିନ ପାଇଁ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? Option A Bhima, option B Yudhishthir, option C Arjun, option D Nakul. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁଧିଷ୍ଠିର। ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହେଉଛନ୍ତି ଯୁଧିଷ୍ଠିର। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ପିତାଙ୍କ ନାମ କ'ଣ? Option A Drupad, option B Shantanu, option C Virat, option D Drona. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ରୁପଦ। ଦ୍ରୌପଦୀଙ୍କ ପିତାଙ୍କ ନାମ ଦ୍ରୁପଦ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ଅସଲ ନାମ କ'ଣ ଥିଲା? Option A Debabrata, option B Shantanu, option C Chitrangada, option D Vidura. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବବ୍ରତ। ଭୀଷ୍ମଙ୍କ ଅସଲ ନାମ ହେଉଛି ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଗୁରୁ କିଏ ଥିଲେ? Option A Kripacharya, option B Dronacharya, option C Parashuram, option D Vyasa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୋଣାଚାର୍ଯ୍ୟ। ଅର୍ଜୁନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଯୁଦ୍ଧରେ କାହାଙ୍କ ପକ୍ଷରେ ଥିଲେ? Option A Kaurava, option B Pandava, option C ନିଷ୍ପକ୍ଷ, ଅପସନ୍ ଡି ଧୃତରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଣ୍ଡବ। କୃଷ୍ଣ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ଏ 50, ଅପସନ୍ ବି 75, ଅପସନ୍ ସି 100, ଅପସନ୍ ଡି 108। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 100। କୌରବମାନଙ୍କ। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କ ମଧ୍ୟରେ ବଡ଼ କିଏ ଥିଲେ? Option A Dushasan, option B Duryodhana, option C Vikarna, option D Jayadratha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁର୍ଯ୍ୟୋଧନ। କୌରବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଦୁର୍ଯ୍ୟୋଧନ ଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଦେନ୍ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।